ପୁଣି ରେକର୍ଡ ସୃଷ୍ଟି କଲେ 5ଟି ସରକାରୀ ବିଦ୍ୟାଳୟ ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର ଛାତ୍ର। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 562 ନମ୍ବର ରଖି ଟାଙ୍ଗୀ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କୃତି ଛାତ୍ରଙ୍କୁ ବଳରାମ ଦେବ ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟର ଛାତ୍ର ସ୍ୱୟଂପ୍ରକାଶ ମହାପାତ୍ର 563 ନମ୍ବର ରଖିଥିବା ବେଳେ ଦେବାଶିଷ ବେହେରା 552 ନମ୍ବର ରଖି A1 ଗ୍ରେଡ୍ରେ ସ୍ଥାନ ହାସଲ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ କୃତି ଛାତ୍ରଦ୍ୱୟଙ୍କୁ ପୁଷ୍ପଗୁଚ୍ଛ ସହ ମିଠା ଖୁଆଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂସଦ ସମ୍ପାଦକ ବିଜୟ କୁମାର ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ପଲେଇ, ପୂର୍ବତନ ପ୍ରଧାନ ଶିକ୍ଷକ ରମେଶ ବଲବନ୍ତ ରାୟ, ବରିଷ୍ଠ ଶିକ୍ଷକ ସୁଦର୍ଶନ ବେହେରା, ସାମ୍ବାଦିକ ରଘୁନାଥ ସାହୁ, ସରୋଜ କୁମାର ପାଇକରାୟ, ଅଭିଭାବକ ମଧୁସୂଦନ ମହାପାତ୍ର, ମନୋରଞ୍ଜନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ଶୁଭେଚ୍ଛୁ, ଶୁଭାକାଂକ୍ଷୀ ଏବଂ ମୋର ଗୁରୁଜନମାନଙ୍କୁ, ମୋ ବାପା ବୋଉଙ୍କୁ। ଆଜି ମୁଁ ବହୁତ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି, ଯେହେତୁ ମୋ ପୁଅ ଆଜି ମୋ ନାଁ ରଖିଛି। ମୁଁ ଆଶା କରିଥିଲି ସେ ନିଶ୍ଚୟ ଦିନେ ନା ଦିନେ ମୋର ନାଁ ରଖିବ, କାହିଁକିନା ତାର ପ୍ରଥମ ସେ ଯେତେବେଳେ ସତ୍ୟସାଇ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲା, ସତ୍ୟସାଇ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ତା ପ୍ରତି ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ, ସେ ପ୍ରଥମ ତୃତୀୟ ଶ୍ରେଣୀ ଠାରୁ ପ୍ରାୟ ସବୁ ତୃତୀୟ ଶ୍ରେଣୀ ବୃତ୍ତି, ପଞ୍ଚମ ଶ୍ରେଣୀ ବୃତ୍ତି, ସପ୍ତମ ଶ୍ରେଣୀ ବୃତ୍ତି, ଆଦର୍ଶରେ କୃତକାର୍ଯ୍ୟ, NMS, NRTS ପାଇ ପାଇ ଆସି ଆଜି ଯେଉଁ ଦଶମ ଯେଉଁ ବୋର୍ଡ଼ ପରୀକ୍ଷା, ସେଥିରେ ମଧ୍ୟ ସେ କୃତକାର୍ଯ୍ୟ ହେଇଛି ଏବଂ 552 ନମ୍ବର, 92% ନମ୍ବର ରଖିଛି। ଏଇଟା ଆମ ପାଇଁ ଅତି ଗର୍ବ ଓ ଗୌରବର ବିଷୟ। ଏବଂ ତା ସହିତ ତା ପଛରେ ଯେଉଁମାନଙ୍କର ପ୍ରେରଣା ରହିଛି, ବିଶେଷ କରି ତାର ଯେଉଁ ଗଣିତ ଏବଂ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସାହୁ ଆମର ଟାଙ୍ଗୀ, ଏବଂ ଇଂରାଜୀ ଶିକ୍ଷକ ଶ୍ରୀଯୁକ୍ତ ବିକାଶ ପ୍ରଧାନ ଇଂଲିଶ ଶିକ୍ଷକ, ଏବଂ ତାର ଅନ୍ୟ ସ୍କୁଲର ସବୁ ଗୁରୁଜୀ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ତାର ସଂସ୍କୃତ ପଢ଼ୁଥିବା ତାଙ୍କର ପିଙ୍କି ଦିଦି, ସମସ୍ତଙ୍କର ଅବଦାନ ଏବଂ ତା ପଛରେ ଆମର ସବୁ ଗୁରୁଜୀ ଗୁରୁମା ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ତତ୍ସହିତ ସମସ୍ତଙ୍କ ଉପରେ ମୁଁ ଭଗବାନଙ୍କୁ ମଧ୍ୟ ପ୍ରଣାମ କରିବି। ତାଙ୍କ ଆଶୀର୍ବାଦ ବିନା ଆମେ କେବେ ଶିଖର ଉପରେ ପହଞ୍ଚି ପାରିବା ନାହିଁ। ମୁଁ ସେଥିପାଇଁ ତା ପାଇଁ ବହୁତ ଗର୍ବ। ମୁଁ ଆଶା କରୁଛି ସେ ଆଗକୁ ଆଗକୁ ଆହୁରି ଉନ୍ନତି କରୁ। ତା ପାଇଁ ମୁଁ ଯେଉଁ କଷ୍ଟ, ମୁଁ ଯେଉଁ ପରିଶ୍ରମ କରିଛି, ଆଜି ମୋ ପରିଶ୍ରମର ସଫଳତା ମୁଁ ନିଶ୍ଚୟ ହାସଲ କରିଛି ଏବଂ ସିଏ ତା ଜୀବନରେ ଯେତେ ସଫଳତା ପାଇବ, ମୋର ପାରୁ ପରିଶ୍ରମ କରି ମୁଁ ତାକୁ ସେତେ ଉପରକୁ ନେବା ପାଇଁ ମୁଁ ଚେଷ୍ଟା କରିବି, ନିଶ୍ଚିତ ଚେଷ୍ଟା କରିବି। ନମସ୍କାର, ମୋ ନାଁ ଦେବାଶିଷ ବେହେରା। ମୁଁ ବଳରାମ ଦେବୀ ବିଦ୍ୟାପୀଠ ଟାଙ୍ଗୀ ଖୋର୍ଦ୍ଧା ସ୍କୁଲରେ ପାଠ ପଢ଼ୁଥିଲି। ଏ ବର୍ଷ ଯେଉଁ ଦଶମ ବୋର୍ଡ଼ ପରୀକ୍ଷା ହେଇଥିଲା, ସେଥିରେ ମୁଁ 552 ମାର୍କ ରଖି କୃତକାର୍ଯ୍ୟ ହୋଇଛି ଏବଂ ମୁଁ ଦିନକୁ ଯାହାହେଲେ 8-9 ଘଣ୍ଟା ପରିଶ୍ରମ କରୁଥିଲି। ପରିଶ୍ରମ ମାନେ ପରିଶ୍ରମ କରିବା ସହ ଯେପରିକି ମାନେ ପ୍ରତି ବିଷୟର କିଛି ମେନ୍ ମେନ୍ ପଏଣ୍ଟ ମନେ ରଖିବା, ଟ୍ରିକ୍ ମନେ ରଖିବା, ସେଇଭଳି। ଆଉ ମୁଁ ମୁଖ୍ୟତଃ ମୋର ଏଇ ସଫଳତା ପଛରେ ମୋ ପ୍ୟାରେଣ୍ଟସ୍ ମାନେ ଏବଂ ଜେଜେ ଜେଜେମା, ମୁଖ୍ୟତଃ ବାପାଙ୍କୁ କିଛି ଖାସ୍, ସିଏ ମୋ ପଛରେ ମାନେ ଲାଗିଥିଲେ ଏବଂ ମୋର ସ୍କୁଲ ଶିକ୍ଷକ, ପ୍ରଧାନ ଶିକ୍ଷକ ବିଶ୍ୱଜିତ ସାର୍, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଟ୍ୟୁସନ୍ ସାର୍ ବିଚି ସାର୍, ବିକାଶ ସାର୍ ଏବଂ ପିଙ୍କି ଦିଦି, ସେମାନଙ୍କ ଯେଉଁ ଟିଚିଂ ମେଥଡ଼ ଓ ମୋ ପରିଶ୍ରମ ଦ୍ୱାରା ମୁଁ ଏଇ ଆଚିଭମେଣ୍ଟଟାକୁ ମାନେ ହାସଲ କରିପାରିଛି। ତେଣୁ ମୁଁ ବହୁତ ଖୁସି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ସଫଳତାକୁ ହାସଲ କରିବା ପାଇଁ ଚେଷ୍ଟା କରିବି। ଦିନକୁ ସେ 9-10 ଘଣ୍ଟା ପରିଶ୍ରମ କରୁଥିଲି। ସେମାନେ ପ୍ରତିଦିନ ପରିଶ୍ରମ କରୁଥିଲେ। ଏମିତି ନୁହେଁ କି ଗୋଟେ ଦିନ ପାଠ ପଢ଼ିଦେବି ଆଉ ତା ପରଦିନ ପଢ଼ିବିନି, କିନ୍ତୁ ମ୍ୟାକ୍ସିମମ୍ ଦିନକୁ 9-10 ଘଣ୍ଟା ପାଠ ପଢ଼ୁଥିଲି। କାହାଠୁ ପ୍ରେରଣା ପାଉଥିଲେ? ମୋର ଯେଉଁ ବଡ଼ ଭାଇ ସ୍ୱାଗତ ଭାଇ ଥିଲେ, ତାଙ୍କଠୁ ସେ ଅଧିକ ମାନେ ଭଲ ପାଠ ପଢ଼ୁଥିଲେ ଏବଂ ଭଲ ମାର୍କ ରଖୁଥିଲେ। ସବୁବେଳେ ତାଙ୍କୁ ମାନେ ଆଖି ଆଗରେ ରଖି ମୁଁ ନିଜେ ପାଠ ପଢ଼ୁଥିଲି ଏବଂ ସେଇଭଳି ନମ୍ବର ରଖିବି ବୋଲି। ଏବେ ଆଗକୁ ତମେ ପ୍ଲସ୍ ଲକ୍ଷ୍ୟ ରଖିଛି ସାଇନ୍ସ ନେବି ଏବଂ ଆଗକୁ କ'ଣ କରିବା ପାଇଁ ମାନେ ଚାହିଁଛନ୍ତି? ଗ୍ରାଜୁଏସନ୍ ସରିସାରିଲା ପରେ UPSC ଯେଉଁ ଏକ୍ଜାମ୍, ତାକୁ କ୍ରାକ୍ କରିବି ଏବଂ ପ୍ରଶାସନିକ ସେବାରେ ନିଜକୁ ଯୋଗଦାନ କରିବି। ମୁଁ ଜଣେ ବେସରକାରୀ ଶିକ୍ଷୟିତ୍ରୀ। ମୁଁ ସ୍କୁଲର ବେସରକାରୀ ଶିକ୍ଷୟିତ୍ରୀ, ଯେଉଁ ରେଟ୍ରେ ଆମର ୱାର୍କଲୋଡ଼୍ ରହିଥାଏ, ସେଥିରେ ବି ମୁଁ ସ୍କୁଲ ସହିତ ବି ରହିକି ବି ମୋ ପୁଅ ପିଛା ମୁଁ ବହୁତ ସମୟ ବି ଦେଇଛି। ଏମିତିକି ରାତି ନାହିଁ ତା ପିଛା ମୁଁ ଏମିତି ବସିଥିବି, ମାନେ ସିଏ ପଢ଼ୁଥିବ। ମାନେ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ, କେମିତି ମୋ ପୁଅ କେମିତି ଗୋଟେ ନାଁ କରୁ। ତା ବାପାଙ୍କର ଯେଉଁ ଭଳିଆ କଷ୍ଟ ଅବଦାନ ରହିଛି, ମୁଁ ବି ତା ପାଇଁ ଯେଉଁ ପରିଶ୍ରମ କରିଛି, କିନ୍ତୁ ଆଜି ଆମେ ବହୁତ ସମସ୍ତେ ଖୁସି। ବେଶୀ କିଛି କହିବାକୁ ଚାହୁଁନି। ବହୁତ ଭଲ କରିଛି, ଆମେ ସମସ୍ତେ ଖୁସି ଅଛୁ। ଟାଙ୍ଗିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IOIA news.